ଖୋଲା ରଙ୍ଗମଞ୍ଚ ଉପରେ ମୁହଁରେ ପାଉଡର ମାଖି ଆପଣଙ୍କର ମନୋରଞ୍ଜନ କରୁଥିବା ହସାଉଥିବା ସେ କଳାକାରଟିର ମନରେ କେତେ ଯେ କହ ସେ କଳାକାରଟାକୁ ଜଣା। ଦିନେ ରଙ୍ଗମଞ୍ଚରେ ରାଜ କରୁଥିଲେ ରାଜ, ନିଜ ଗୀତ ଯାଦୁରେ ସବୁ ଦର୍ଶକକୁ ଝୁମଉଥିଲେ। ଆଜି ସେ ନିଜ ଜୀବିକା ବଦଳି ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ କରୋନା ସମୟରେ ଅନେକ କଳାକାର ନିଜର ଜୀବିକା ବଦଳିଛନ୍ତି। କିଏ ଚାହା ଦୋକାନ କରିଛି, ତ କିଏ ଫଳ ଦୋକାନ କରିଛି, କିଏ ପରିବା ଦୋକାନ କରିଛି। ଏଭଳି ଭାବେ ଅନେକ କଳାକାର ଅଛନ୍ତି, ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରାଜ, ଯିଏକି କୋଣାର୍କ ଗଣନାଟ୍ୟ, ଯିଏକି ଓଡ଼ିଶାର ଯିଏ ସୁନାମଧନ୍ୟ ଗୋଟେ ଗଣନାଟ୍ୟ ଥିଲା, ସେ ଗଣନାଟ୍ୟରେ ସେ ସିଙ୍ଗର ଭାବେ କାମ କରୁଥିଲେ, ଗୀତ ଗାଇ ଲୋକଙ୍କର ମନୋରଞ୍ଜନ କରୁଥିଲେ। ଆଜି ସେ ବୋଲେରୋ ଚଲାଉଛନ୍ତି, ଯେଉଁ କମ୍ପାନୀ ରହିଛି ସେ କମ୍ପାନୀର ଗୋଟେ ଗାଡ଼ିର ଡ୍ରାଇଭର ସାମାନ୍ୟ ଭାବେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ମନରେ କେତେ କୋହ ଅଛି ତାହା ମୋତେ ଜାଣିବା। ରାଜା, ଆପଣଙ୍କୁ ଆମ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ, ସେ ଗୋଟେ ଗୋଟେ ପଦ ଗୀତ ଆରମ୍ଭ କରିବା, ତା ସହିତ ଆପଣ କେମିତି ଆପଣଙ୍କର ଏ ଯେଉଁ ଏ ଜୀବିକା ଆପଣେଇଲେ କେମିତି କହିବେ? ପ୍ରଥମତଃ ଯାତ୍ରା ଦର୍ଶକ ଦର୍ଶକମାନଙ୍କୁ ମୋ ନମସ୍କାର। ରାଜକୁମାର ଭାବରେ ଆପଣ ସମସ୍ତେ ଜାଣିଛନ୍ତି। ପ୍ରଥମେ ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ବର୍ତ୍ତମାନ କୋଣାର୍କରେ ଚାଲିଛି। କୋଣାର୍କ ନାଟକ ଗୀତରେ ଟାଇଟଲ୍ ସଙ୍ଗ ଗାଇବି, ନାଟକ ଥିଲା ବେଇମାନ। ତୋ କଥା ମୋ କଥା କୃଷ୍ଣ ଆଉ ସୁଦାମାର, ତୋ ରାଣ ମୋ ରାଣ ଲକ୍ଷ୍ମଣର ତିନିଗାର, ଏଗାର ଡେଇଁବା ନାହିଁ ଏ କଥା ଭୁଲିବା ନାହିଁ, ଏଗାର ଡେଇଁବା ନାହିଁ ଏ କଥା ଭୁଲିବା ନାହିଁ, ତୋହର ମରେଇ ରହିଲା ରାଣ, ନା ତୁ ବେଇମାନ ନା ମୁଁ ବେଇମାନ, ନା ତୁ ବେଇମାନ ନମୋ ବେଇମାନ। ସୁନ୍ଦର ଗୀତ ଶୁଣୁଥିଲା ଯିଏ ଥିଲା ଆମର ହାତ ରାଜ। କ'ଣ କହିବେ ଆଜ୍ଞା, ଆପଣଙ୍କ ଗୋଟେ କରୋନା, ଏ କରୋନା ମାନେ ଗୋଟେ ବେଇମାନ ସଜେଇଥିଲା ଆପଣଙ୍କର ଜୀବିକା ହରାଇଲେ। ଆପଣ ପୁଣିଥିଲେ ଆଗରୁ କ'ଣ ଥିଲେ, କେମିତି ଜୀବିକା ନିର୍ବାହ କରୁଛନ୍ତି କରୋନା? ଦେଖନ୍ତୁ, ପିଲାବେଳେ ଗୀତ ଗାଇବା ନିଶା ଥିଲା। ମୁଁ ସପ୍ତମ କ୍ଲାସ୍ରୁ ଗୀତ ଗାଇଛି, ମୋ ବାପା ଜଣେ କଳାକାର। ଗୀତ ଗାଇ ଏମିତି ନିଶା ହେଲା, ନିଶାରୁ ପେଶା ହେଇଗଲା। ଯେତେବେଳେ କଲେଜରେ ଫାଷ୍ଟ ଆୱାର୍ଡ଼ ପାଇଲି, ଇଣ୍ଟର କଲେଜରେ ଫାଷ୍ଟ ଆୱାର୍ଡ଼ ପାଇଲି, ବିଜୁ ପଟ୍ଟନାୟକ ଠାରୁ ଆୱାର୍ଡ଼ ପାଇଛି, 84 ମସିହାରେ ପ୍ରସାନନ୍ଦ ଠାରୁ ଆୱାର୍ଡ଼ ପାଇଛି, ଏମିତି ନିଶା ହେଉ ହେଉ ପେଶା ହେଲା। ସେ ଗୋଟେ ଲାଇନ୍ ସ୍ୱତନ୍ତ୍ର ଗୋଟେ ମୁଁ ଓଡ଼ିଶୀରେ କୋର୍ସ କଲି, ଶିଖିଲି, ନିଶାରୁ ପେଶା ହେଲା, ଯଦ୍ୱାରା ଆ ଦ୍ୱାରା ଆମେ ବଞ୍ଚୁଛୁ, ବର୍ତ୍ତମାନ ପରିବାର ବଞ୍ଚୁଥିଲା। ବର୍ତ୍ତମାନ 2 ହେଲା ଯେଉଁ କରୋନା ହେଲା, ବର୍ତ୍ତମାନ ଚଳିବା ବହୁତ କଷ୍ଟ ଥିଲା। 4-5 ମାସ 7 ମାସ ଏମିତି ଅପେକ୍ଷା କରି ଘରେ ବସି ଯାହା ଥିଲା ଖାଇଲେ ବିକି ଭାଙ୍ଗି ଖାଇକି ସରିଗଲା। ବର୍ତ୍ତମାନ ବାଧ୍ୟ ହେଇ ଆଉ ଉପାୟ ଶୂନ୍ୟ କିଛି ନାହିଁ, ବର୍ତ୍ତମାନ ଗାଡ଼ି ଚଲାଇବା ପାଇଁ ବର୍ତ୍ତମାନ ସ୍ଥିର କଲି। କାରଣ ଗାଡ଼ି ଚଲାଇବା ମୁଁ ଆଗରୁ ଜାଣିଥିଲି, ଲାଇସେନ୍ସ ଥିଲା, ବର୍ତ୍ତମାନ ଗାଡ଼ି ଚଲାଉଛି। ଦେଖିବା, ଯଦି ଆପଣ ଯେତେବେଳେ ଯାତ୍ରା ଉପରେ ଅଭିନୟ କରୁଥିଲେ, ଦର୍ଶକ ତାଳି ମାରୁଥିଲେ ଆପଣଙ୍କ ଗୀତ ଶୁଣି, ବର୍ତ୍ତମାନ ସମୟରେ ଆପଣ ଗାଡ଼ି ଚଲାଉଛନ୍ତି, ସାଧାରଣ ଡ୍ରାଇଭର ଭାବେ କାମ କରୁଛନ୍ତି, ତ ସେତେବେଳେ କେତେବେଳେ ସେତେବେଳେ କେତେ ଅର୍ଥ ଉପାର୍ଜନ କରୁଥିଲେ, ବର୍ତ୍ତମାନ ସମୟରେ କେତେ କ'ଣ କିଣି ଅଛି କିଣି ଚାଲିଛି? ବର୍ତ୍ତମାନ କିଛି ନୁହଁ, ଅର୍ଥର ଏଇଟା କିଛି ନୁହଁ, ଟଙ୍କା 7-8 ହଜାର ମାସକୁ କିଛି ନୁହଁ। ଯାତ୍ରାରେ ଭଲ ପଇସା ପାଉଥିଲି, କିନ୍ତୁ ବର୍ତ୍ତମାନ କ'ଣ କରିବ ଉପାୟ ଶୂନ୍ୟ, କାହାକୁ କହିବୁ କିଏ ବା ଶୁଣିବ? ବର୍ତ୍ତମାନ ଯେଉଁ ପରିସ୍ଥିତି, ଘରେ କିଏ ଶୁଣିବେ? ଆପଣ କହିବେ ସମସ୍ତେ ଜାଣିଛନ୍ତି କରୋନା, ତଥାପି ଘର ଚଳିବା ପାଇଁ ତ ନିହାତି ପଇସା ଦରକାର। ସେ ଯାତ୍ରା କଲା ଟାଇମ୍ରେ ଯାହା ପଇସା ମିଳୁଥିଲା ଆରାମରେ ଘର ଚଳୁଥିଲା ବହୁତ ଭଲରେ। ଆଉ ବର୍ତ୍ତମାନ ଯେଉଁ ଅଛି କିଛି ନୁହଁ ପଇସା, ଖାଲି ଗୋଟେ ବାଧ୍ୟ ହୋଇକରି କିଛି ନା କିଛି କରିବା କଥା ଜୀବନରେ। ଦେଖିବା, ଯଦି ଯେତେବେଳେ ଆପଣ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ, ରାଜ ଆସିଲେ, ରାଜ କରୁଥିଲେ ଆପଣ ଯାତ୍ରା ଜଗତରେ, ବର୍ତ୍ତମାନ ଗାଡ଼ି ଚଲାଉଛି, ଟିକେ ମନରେ ଟିକେ ଅଫସୋସ୍ ରହିଯାଇଛି ଯାହା ହେଲେ? ମନ ମାନେ ମୁଁ ଖାଲି ଗାଡ଼ି ଚଲାଉଛି କି ବହୁତ ମନ ଦୁଃଖ, କାରଣ ମୁଁ ଆଜିକି 25-30 ବର୍ଷ ହେଲା ଏ ଲାଇନ୍ରେ ଆସିଛି, ମୁଁ ଆଉ କ'ଣ କରିବି? ସଙ୍ଗୀତ ଯିଏ ପେଶା କରିଥିଲା, ସଙ୍ଗୀତ ଗୋଟେ ଏମିତି ଲାଇନ୍, କଳା ଗୋଟେ ଏମିତି ଲାଇନ୍, ଇଏ ଡ୍ରାଇଭର ଏମିତି, ଆକୁ ତାକୁ ଆକାଶ ପାତାଳ। ବର୍ତ୍ତମାନ ଗାଡ଼ି ଚଲାଇଲା ସେମାନେ ବହୁତ ମାନେ ବସିକିରି ଭାବି ଭାବି ଆଖିରୁ ଲୁହ ଆସିଯାଏ, କାନ୍ଦୁଛି, ମାନେ ଯେଉଁ ବଡ଼ କଷ୍ଟ ହୁଏ। ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁମାନେ, ଯେଉଁମାନେ ଆମର ଭାଇମାନେ ସମସ୍ତେ ଦେଖୁଛନ୍ତି ଯେ ମୁଁ ମାଇକ୍ରୋଫୋନ୍ ଧରିବା ଲୋକ, ବର୍ତ୍ତମାନ ଷ୍ଟେରିଂ ଧରିଛି, ବଡ଼ କଷ୍ଟ ହେଉଛି, ଦୁଃଖ ହେଉଛି, ଯନ୍ତ୍ରଣାରେ କାହାକୁ କହିବା। ଯେତେ ଆଶା ରଖିଛନ୍ତି କରୋନା ମହାମାରୀ ଦୂରେଇଯିବ, ପୁଣି ଥରେ ଆପଣଙ୍କୁ ମଞ୍ଚ ଫେରାଇ ଦିଆଯିବ, ଆପଣ ପୁଣି ଥରେ ଷ୍ଟେଜ୍ରେ ଯିବେ, ଆଉ ପୁଣି ଥରେ ରାଜ କରିବେ? ନିଶ୍ଚୟ ଆମର ମନରେ ଆଶା ଅଛି, ସବୁ ତ ଖୋଲିଗଲାଣି,
ଗାଇଡ଼ଲାଇନ୍ ଭିତରେ ସରକାର ଯାହା କରିଛନ୍ତି ଚାଲିଛି ସବୁ। ଆମର ଯାତ୍ରା ଯେମିତି ଯାତ୍ରା ଟିକେ ବନ୍ଦ ଅଛି, ମଝିରେ ବି 2-3 ମାସ ଚାଲିଥିଲା ପୁଣି ବନ୍ଦ ହୋଇଗଲା। ଆଗକୁ ନିଶ୍ଚୟ ଯାତ୍ରା ଗୋଟେ ଏମିତି ଯାତ୍ରା ଦର୍ଶକ ଭଗବାନ ଦର୍ଶକ ଧରି ଯାତ୍ରା କରାଯାଏ। ହଜାର ହଜାର କଳାକାର ଭିତରେ ଅଛନ୍ତି, ବହୁତ କଷ୍ଟ ଅନୁଭବ କରି ଅଛନ୍ତି। ଆଉ ବର୍ତ୍ତମାନ ଆମର ଆଶା ଅଛି ଯାତ୍ରା ନିଶ୍ଚୟ ଚାଲିବ, ସରକାର ନିଶ୍ଚୟ ଅନୁମତି ଦେବେ, ପୁଣି ଆଉ ଥରେ ସେଇ ଦିନ ପୁଣି ଫେରି ଆସିବ ବୋଲି ଆମେ ଆଶା କରିକି ଭାବୁଛୁ। ନିହାତି ଭାବେ ଇଏ ଥିଲେ ରାଜ, ଯିଏକି ଯାତ୍ରା ଜଗତରେ ରାଜ କରୁଥିଲେ, ଗୀତ ଗାଉଥିଲେ, ଯିଏକି ମାଇକ୍ରୋଫୋନ୍ ଧରିଥିବା ବଦଳରେ ଆଜି ଷ୍ଟେରିଂ ଧରିଛନ୍ତି, କାହିଁକି ନା କରୋନା ତାଙ୍କର ଯେଉଁ ରହିଛି ଜୀବିକା ବଦଳି ଦେଇଛି। ଆଉ ସେ ଆଶା କରିଛନ୍ତି ଯେ ଯେଉଁଭଳିଆ ଯାତ୍ରା ଫେରିବ, ମଞ୍ଚ ପୁଣି ଫେରାଇଦେବ, ପୁଣି ଥରେ ରାଜ ପେଣ୍ଡାଲ ଉପରକୁ ଯିବେ, ପୁଣି ଥରେ ନିଜ ଗୀତର ଯାଦୁରେ ଦର୍ଶକ ଝୁମିକେ ବୋଲି ସେ ଆଶା ରଖିଛନ୍ତି। ତେଣୁ ଆମେ ବି ଆଶା କରିବା ଇଏ ଯେଉଁ ରହିଛନ୍ତି ରାଜ, ପୁଣି ଥରେ ସେମାନେ ଯାତ୍ରା ପେଣ୍ଡାଲକୁ ଫେରନ୍ତୁ ଆଉ ସମସ୍ତଙ୍କୁ ମନୋରଞ୍ଜନ କରନ୍ତୁ। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।